কেন আর কি? ସିଆଡ଼ୁ କିଣିବ ମୁଁ କହିଲି ହେ ରୁଟ୍ରେ ତ ଆସିବୁ ନା, ଚପଲ ଅଛି ନା। ହେତିକିରେ ନି ରଖବାର କଥା ବି ସବୁ ଲୋକ ଥିବାର କଥା ନା। କ୍ଲିୟର ଆସିବ ଫଟୋ ଗୋଟେ ଘିଚମି ହା, ଇଆଡ଼ର ନୁ କ୍ଲିୟର ଦିଶୁଛି ବାକି ମତେ ବି ଘିଚିବୁ ତ ଫଟୋ ଗୋଟେ। ଏ ଧୂପଟା ମାରିବୁ ହାଁ, ସୁଟିଂ ଚାଲିଛି ନା, ଧୂପଟା କେ ମାରିବୁ।